ବିବାଦରେ ଅନୁଗୁଳ ଜିଲ୍ଲା ପ୍ରଶାସନ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓ ତାଙ୍କ ଧର୍ମପତ୍ନୀ ମହିୟସୀ ସ୍ୱର୍ଗତ ମାଳତୀ ଦେବୀଙ୍କ ଏକ ଯୁଗ୍ମ ଫଟୋଚିତ୍ରକୁ ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ହଟାଇ ଏବେ ସରବ୍ୟର ଶିକାର ହୋଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନବମାଳତୀ ପ୍ରେମୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଏ ହେଉଛି ସେହି କାର୍ଯ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରରେ ଥିବା ହେଲ୍ପ ଡେସ୍କ। ଏହି କାନ୍ଥରେ ଦିନେ ଉଭୟ ଯୋଗଜନ୍ମା ନବମାଳତୀ ସମେତ ଅନେକ ମହାପୁରୁଷ ଓ ଜିଲ୍ଲାର କେତେକ ପର୍ଯ୍ୟଟନସ୍ଥଳୀର ଫଟୋଚିତ୍ର ଏହି ପରିସରରେ ଶୋଭାମଣ୍ଡନ କରୁଥିଲା। ହେଲେ ମହାପୁରୁଷଙ୍କ ଫଟୋଚିତ୍ରକୁ ହଟାଇ କିଛି ଗଛଲତା ବିଭିନ୍ନ କୁଣ୍ଡରେ ରଖି କାର୍ଯ୍ୟାଳୟର ଶୋଭାମଣ୍ଡନ କରିବାକୁ ଉଚିତ ମଣିଲା ପ୍ରଶାସନ, ଯାହାକୁ ତୀବ୍ର କଟୁ ସମାଲୋଚନା କରିଛନ୍ତି ନବମାଳତୀ ପ୍ରେମୀ। 1957 ଆଜି ପର୍ଯ୍ୟନ୍ତ କେହି ତାଙ୍କର ଫଟୋ ଉଠାଇବା ନ ଉଠାଇବା କଥା କହୁନଥିଲେ। ବର୍ତ୍ତମାନ ଜିଲ୍ଲାପାଳ କାହିଁ ସେଇଟା ଭାବିଲେ, ସେଇଟା ସେ ମାନେ ବୁଝିବା କଥା ଆମକୁ। ସେ ତ ହେଇଥିବାର ଗୋଟେ ଦୁଃଖର ବିଷୟ ହେବ ଯେ ଏଇଟା ଗୋଟେ ଏଇଟା କ'ଣ ଗୋଟେ ବ୍ୟକ୍ତିଗତ କଥା କି, ଏଇଟା ଗୋଟେ ସାମୂହିକ କଥା। ଆଉ ସେ ଯଦି ଏମିତି ଗୋଟେ ବ୍ୟକ୍ତିଗତ ଭାବରେ ତାକୁ ନେଇକି ଆକ୍ରୋଶ ନେଇ କରିଛନ୍ତି ତାହେଲେ ବହୁତ ଅନ୍ୟାୟ କଥା, ଏଇଟା ଜମା କରିବା କଥା ନୁହଁ। ଜଣେ ପ୍ରଶାସକ ନିରପେକ୍ଷ ନିଷ୍ପକ୍ଷ ହେବା କଥା। ଆଉ ସେ ଯଦି ଏଇଟା ମୁଁ ଯଦି ମୋତେ ଯଦି କିଏ ମୁଁ ତ କିଛି ସମୟ ପ୍ରଶାସନ କରିଛି, ମୁଁ ହେଡ୍ ଅଫ୍ ଦି ଡିପାର୍ଟମେଣ୍ଟ ଥିଲି, ମୁଁ ଡାଇରେକ୍ଟର ଅଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ୍ ଥିଲି, ସେଥିରେ କ'ଣ ମୋତେ କିଏ କ'ଣ କହିଲା ସେଥିରେ ମୁଁ ଭାବିବି। ସେପଟେ ନବମାଳତୀଙ୍କ ଫଟୋଚିତ୍ର ହଟାଇବା ପ୍ରଶାସନର ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ବୋଲି ଅଭିଯୋଗ ହୋଇଛି। ନିକଟରେ ଭୁବନେଶ୍ୱରରେ ଆୟୋଜିତ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 121 ଜୟନ୍ତୀ କାର୍ଯ୍ୟକ୍ରମ ଅବସରରେ ପ୍ରଶାସନର ଏଭଳି କାର୍ଯ୍ୟକୁ ତୀବ୍ର ଭର୍ସନ ମଧ୍ୟ କରାଯାଇଛି। ବିଶେଷ ଭାବେ ମହାତ୍ମାଙ୍କ ଅନୁଗୁଳ ଆଗମନର ସ୍ମୃତିଚରଣ ସ୍ୱରୂପ ଏକ ସନ୍ତକର ସ୍ଥାପନ କ୍ରମେ ନବମାଳତୀ ସୁକନ୍ୟା ସମାଜସେବୀ କୃଷ୍ଣ ମହାନ୍ତି ସହରରେ ଏକ ଗାନ୍ଧୀ ଭବନ ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳର ପୂର୍ବତନ ନଗରପାଳ ଏଥିପାଇଁ ପୌରାଞ୍ଚଳରେ ଏକ ଜାଗା ଚିହ୍ନଟ କରିଥିଲେ। ପ୍ରକ୍ରିୟା ଆରମ୍ଭ ପରେ ଏହା ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ସମାଜସେବୀ କ୍ରିଷ୍ଣା ମହାନ୍ତି ସତ୍ୟାଗ୍ରହ ମଧ୍ୟ କରିଥିଲେ। ତେଣୁ ପ୍ରତିହିଂସା ପରାୟଣ ହୋଇ ଜିଲ୍ଲା ପ୍ରଶାସନ ନବମାଳତୀଙ୍କ ଫଟୋଚିତ୍ରକୁ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ଅକ୍ଷୟ ସାମନ୍ତଙ୍କୁ ଭେଟିଲୁ, କଥାବାର୍ତ୍ତା ହେଲୁ, ସେ ଗୋଟେ ଜାଗା ଦେଖେଇଲେ ଛକ ଉପରେ, ଜାଗାଟା ଛୋଟ ହେଲେ ବି ସେ କହିଲେ ହଁ ଏଇଟା ପ୍ରମିନେଣ୍ଟ ଜାଗା, ଏଠି ଯଦି ହେଇପାରିବ ଛୋଟ ହେଲେ ବି ଯଦି କରିପାରିବେ ଲମ୍ବା ହଲ୍ ଗୋଟେ କରନ୍ତୁ, ଦୋତାଲା ପଛକେ କରିବା କିନ୍ତୁ ଗୋଟେ ହେବା ଉଚିତ, ଯେଉଁଠି ଗାନ୍ଧୀଜୀଙ୍କ ଉପରେ ଚର୍ଚ୍ଚା ଆଲୋଚନା, ଲାଇବ୍ରେରୀ, ଟିକେ ମ୍ୟୁଜିୟମ୍ ଏସବୁ ହେଇପାରିବ, ଯେଉଁଟା ହେଇଛି ବାମୁରରେ ଏଠି ତ ଏସବୁ ଚର୍ଚ୍ଚା ଆଲୋଚନା କରିଥିଲୁ। ସିଏ ସେଠୁ ପରେ ଦେଖିଲି ଯେ କିଛି ମାସ ପରେ ସେଠି ଗୋଟେ ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ ଆଉ ତାର ବାଡ଼ ଦିଆହେଇଛି, ତ ସେଇଟା ରହିଲା ବର୍ଷ ବର୍ଷ ଧରି କିନ୍ତୁ କିଛି ହେଲା ନାହିଁ। ସେଥିପାଇଁ ଆମେ ଗାନ୍ଧୀଜୀଙ୍କ ଯେତେବେଳେ ସାରା ଭାରତ କ'ଣ ପୃଥିବୀ 150 ବର୍ଷ ପାଳନ କଲା ସେଇ ସମୟରେ ଆମେ ଦେଖିଲୁ ଯେ କିଛି ତ ହେଉନି। ସେତେବେଳେ କଲେକ୍ଟରଙ୍କୁ ଦେଖା କରି ଏମିତି କହୁଥିଲୁ, ସେ କହିଲେ ହଁ କିଛି କରିବା ନିଶ୍ଚୟ, ପ୍ରଶାସନ ତରଫରୁ ଏଇଟା ନିଷ୍ପତ୍ତି ନିଆହେଇଥିଲା ଯେ ତାଙ୍କ ଫଟୋ ସେଠି ରହିବ। ମୁଁ ତ ନିଜେ ଦେଖି ଆଶ୍ଚର୍ଯ୍ୟ ହେଲି, ମୁଁ ଦେଖା କରିବାକୁ ଯାଇ କଲେକ୍ଟରଙ୍କୁ ଦେଖିଲି ଯେ ସେଠି ଗୋଟେ ଏତେ ବଡ଼ ଫଟୋ ନୂମା ବାପିଙ୍କର ଲଗା ହେଇଛି। ମୁଁ କହିଲି ଆରେ ନୂମା ବାପିଙ୍କ ଫଟୋ ଏଠି ଲାଗିଛି କି ନା, ହଁ କେତେ ଦିନ ଲାଗିଲାଣି, ଆପଣ ବୋଧେ ଆସିନାହାନ୍ତି ତେଣୁ ଦେଖିନାହାନ୍ତି। ଦେଖନ୍ତୁ ଏ ବିଷୟରେ ତ ମୋତେ କିଛି ଜଣା ନାହିଁ, ମୁଁ ଯେହେତୁ ନୂଆ ଆସିଛି ତେଣୁକରି ଆମ ଅଫିସରେ ବି ତା ଉପରେ କିଛି ଫାଇଲ୍ ପତ୍ର କିଛି ନାହିଁ, ତେଣୁ ୟା ଉପରେ କିଛି ମୁଁ ଡିଟେଲ୍ସ ଆପଣଙ୍କୁ ଦେଇପାରୁନି। ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଉଭୟ ନବମାଳତୀଙ୍କ ଫଟୋଚିତ୍ରକୁ ହଟାଇବା ପରେ ନବନିର୍ମିତ ମ୍ୟୁଜିୟମରେ ସ୍ଥାପନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅନୁଗୁଳ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁନୀଲ ସେଟ୍ଟିଙ୍କ ସହ
तपन दास का रिपोर्ट, अर्गस न्यूज़।